ଟେଣ୍ଟେନା ମୁଁ ପୁଣି ଆସିଗଲି ନୂଆ ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ମୋ ନୂଆ ମିନି ବ୍ଲଗରେ ବହୁତ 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 ସାରା ସ୍ୱାଗତ ଆଜି ପାର୍ଟି ଲେଟ୍ ସମ୍ ଚାଏ ଟୁ ନାଇଟ୍ ତମେମାନେ ଫାଷ୍ଟ ଚା ପିଇବା ପାଇଁ କ'ଣ କର ଚା ପତିକି ଡାଇରେକ୍ଟ ଗ୍ୟାସ ଉପରେ ପକାଉ ନାଇଁ ନାଇଁ ସସ୍ପେନ୍କୁ ଆଗେ ପକାଉ ନା ତ ସସ୍ପେନ୍ ବସେଇଦେଲୁ ଏବେ ଆମେ ପାଣି ଆଉ ଚିନି ସେଥିରେ ନେଇଯିବୁ କାହିଁକି ନା ଆମେ ଆଜି ଚା ବନେଇବୁ ଅମୁଲରେ ସିରିୟସଲି ୟାର ମୁଁ ଅମୁଲରେ ହିଁ ଚା ଏଇ ଶଳା ଏଭ୍ରିଡେରୁ ଆଉ ସ୍ପନ୍ସର୍ସ ବି ଯିବ ଏଭ୍ରିଡେ ଦେଖିଦେଲେ ତ ଛାଡ଼ ବହୁତ ସାରା ପଚକ ପଚକ କରିକି ଆମେ ଅମୁଲ ଏଥିରେ ପକେଇଦେବୁ ବହୁତ ସଫିସିଏଣ୍ଟ ତାପରେ ଆମ ଚା ପକେଇଦେବୁ ଚା ତାପରେ ଏ ବହୁତ ଟାଇମ୍ ପରେ ଫୁଟିବା ଆରମ୍ଭ କରିବ ଏହାକୁ ନେବ ଏଇ ଅଳିଚ ଫଳିଚ ସବୁ ନେଇକିନା ଏମିତି କୁଟିବ ଏମିତି କୁଟିବ ଏମିତି କୁଟିବ ଯେମିତିକି ତମମାନଙ୍କ ଏକ୍ସ ବୟଫ୍ରେଣ୍ଡ ୟା ଗର୍ଲଫ୍ରେଣ୍ଡକୁ ତମମାନେ କୁଟୁଛ ଆବେ ତ ବ୍ଲଗ୍ ପରେ ବନେଇବୁ ମୁଁ ଏବେ ଉତରିଲି ମୋତେ ଧ ଧ ଧ ମୋତେ ଧ ହେ ପ୍ରଭୁ ବଞ୍ଚେଇ ଦେଲି ଆଜି ମୋର ଚା'କୁ ନହେଲେ ତ ଇଏ ତ ପୁରା ଉତରିକିନା ଗ୍ୟାସ୍ ଉପରେ ପୁରା ମାନେ କାମ ବଢ଼େଇକି ରଖିଦେଇଥାନ୍ତା ତ ଚା ଏବେ ରେଡ଼ି ହେଇଗଲା ଏବେ ଆମେ ଗଡ଼େଇବୁ ଚା ଚା ପୁରା ମମି ବାପା ପାଇଁ ବି ମୁଁ ରେଡ଼ି କରିଛି କାହିଁକି ନା ମୁଁ ବହୁତ ସୁନା ଝିଅ ତ ମୁଁ ଯେତେବେଳେ ବି ଚା କରେ ସମସ୍ତଙ୍କ ପାଇଁ କରେ ମୁଁ ବହୁତ ଗେହ୍ଲା ଝିଅ ତ ଚା ମୋ ହାତରୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ମମି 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 ଆମେ କ'ଣ ଆମେ ଚିଲଉଛୁ ମମି ଚା ଓକେ ତ ପାପା ପାଇଁ ବି ଚା ନେଇକି ଯିବା ବାପା ବାପା ବାପାଙ୍କୁ ଚା ଦେଇକି ମୁଁ ପଳେଇ ଆସିଲି ତାପରେ ମୁଁ ମୋର ୟୁଟ୍ୟୁବ୍ ବାଲା କପ୍ ଧରିକିନା ଚା ପିଇବାକୁ ପଳେଇ ଆସିଲି ଆଉ ଚା ସହିତ ଆପଣମାନଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗେ ହଁ ମୋତେ ତ ପୁରା ବିସ୍କୁଟ୍ ପୁରା ଅମୃତ ବଢ଼ିଆ ଲାଗେ ତ ସେଥିପାଇଁ ମୁଁ ଚା ସହିତ ବିସ୍କୁଟ୍ ଖାଇବା ଆରମ୍ଭ କରିଦେଲି କାହିଁକିନା ବିସ୍କୁଟ୍ ଯେତେବେଳେ ମୋତେ ମିଳେ ଚା ସହିତ ନା ମୁଁ ପୁରା ବିସ୍କୁଟ୍ ଡବାଟାକୁ ହିଁ ପୁରା ଗିଳିଦିଏ ସିରିୟସ୍ଲି ଏମିତିରେ ମୁଁ ନହେଲେ ବିସ୍କୁଟ୍କୁ ଜମା ବି ଛୁଇଁନି ତ ଏବେ ହେଇଯାଇଛି ମୋର ସ୍କିନ୍ କେୟାର ମାନେ ଫେସ୍ କେୟାର ତ ଫେସ୍ କେୟାର ପାଇଁ ମୁଁ ଏଠି ନେଇକି ଆସିଛି କ'ଣ ଗୋଟେ ଦେଖନ୍ତୁ ପୁରା ସ୍ପେଶାଲ ଆକ୍ଚୁଆଲି ମୁଁ ଏଇଟା ସବୁବେଳେ ଟ୍ରାଏ କରେ କାହିଁକିନା ମୋ ଫେସ୍ରେ ଏଇଟା ବହୁତ ହି ଭଲ କାମ କରେ ତ ହଳଦୀ ଗୋଟେ ଚାମଚ ନେଇଯାଇଛି ଆଉ ଏଭରି ଉଥର ପିଲଫ୍ ମାସ୍କ ଏଭରି ଉଥର ସ୍ପେସ୍ ସ୍ପନ୍ସର୍ କରିଦେଉଛି ଯଦି ମୋତେ କ'ଣ ହେଇଛି ବି ଛାଡ଼ ଯାହା ବି ବହୁତ ସାରା ବହୁତ ସାରା ବହୁତ ସାରା ପିଲଫ୍ ମାସ୍କ ନେଇକି ହଳଦୀ ସାଙ୍ଗରେ ଗୋଳେଇକିନା ଗୋଳେଇକିନା ମୁହଁରେ ପୁରା କ୍ରିମ୍ ପୁତିଲା ବୋଲି ପୁରା ପୁତିଦେବ ଏମିତି ପୁତିବ ଏମିତି ପୁତିବ ଏମିତି ପୁତିବ ଯେମିତିକି ତମକୁ କେହି ବି ଜମା ବି ଚିହ୍ନି ପାରିବିନି ହେଇ ରେଡ଼ି ଏବେ ମୁଁ ରେଡ଼ି ହେଇଗଲି ତ ଏ ପିଲଫ୍ ମାସ୍କ ଶୁଖିବା ପାଇଁ ମାତ୍ର 10 ମିନିଟ୍ ଟାଇମ୍ ଲାଗିବ ତ ତା ଭିତରେ ମୁଁ ଶୁଖେଇକି ଜଲ୍ଦି ଜଲ୍ଦି ଆସେ ଆଉ 10 ମିନିଟ୍ ଭିତରେ ଆଉ ତ ଭାବିଲି ଟିକେ ଦୋଳି ଝୁଲେ ମୁହଁରେ ଟିକେ ହାଲକା ହାଲକା ପବନ ଲାଗିବ ତ ଜଲ୍ଦି ଜଲ୍ଦି ମୋର ପିଲଫ୍ ମାସ୍କ ଶୁଖିଯିବ ତ ଏବେ ଯାଇଛି ମୋର ପିଲଫ୍ ମାସ୍କ ପୁରା ରେଡ଼ି ଆଉ ଏହାକୁ ଉଠେଇବା ଏତେ କଷ୍ଟ ସିରିୟସ୍ଲି ୟାର ବହୁତ ହି କଷ୍ଟ ମାନେ ମୋର ଫେସ୍ରେ ଉଠେଇଲା ବେଳେ ମୋତେ ଏତେ ପେନ୍ ହେଉଥିଲା ଏତେ ପେନ୍ ହେଉଥିଲା ମାନେ ତମମାନେ ମୋ ମୁହଁ ଦେଖିକି ଜାଣିପାରୁଥିବ ବାସ୍ ଭିଡ଼ିଓ ପାଇଁ ମୁଁ କିଛି ରିଆକ୍ସନ୍ କଲିନି ତ ଏବେ ଦେଖନ୍ତୁ ଉଠେଇ ସାରିଲା ପରେ ମୋ ଫେସ୍ର ଗ୍ଲୋ ମାନେ ମୋତେ ଟିକେ ଲାଗେ କି ଏଇଟା ମୋ ଫେସ୍ରେ ଭଲ ହିଁ କାମ କରେ ତ ଏପଟେ ଟିକେ ଶୁଖିନଥିଲା ସେଥିପାଇଁ ଉଠେଇଦେଲେ ଠିକ୍ ଅଛି ମିନି ବ୍ଲଗ୍ ଦେଖିବା ପାଇଁ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ବାଏ।